ଯେତେବେଳେ ପ୍ରସିଦ୍ଧ ତୁଳସୀ ଯାତ୍ରା ସମ୍ବଲପୁରରେ ହେଉଛି, ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ରାତି ବା ବ୍ରହ୍ମ ମୁହୂର୍ତ୍ତରେ ହେଉଛି। କିନ୍ତୁ ଯେତେବେଳେ ଆଉ କେହି ସମୟ ବା ମଧ୍ୟରାତ୍ରିରେ ପାଖାପାଖି 10ରୁ 11ଟା ସମୟରେ ସମ୍ବଲପୁର ଯେଉଁ ବିଭିନ୍ନ ପଡ଼ାମାନଙ୍କରେ ଯେଉଁ ସୃଷ୍ଟି ଯାତ୍ରା ହେଉଛି, ଏଠି ଦେବଦେବ ମହାଦେବ ବର ବେଶରେ ସଜେଇ ହୋଇକି ବରଯାତ୍ରୀ ବାହାରିବେ। ଆମେ ବର୍ତ୍ତମାନ ସମୟରେ ରହିଛୁ ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଲୋକନାଥ ବାବାଙ୍କ ଯେଉଁ ମେଢ଼ରେ ବାବା ଲୋକନାଥ ବାବା ଏଠି ସଜେଇ ହୋଇକି ବର ବେଶରେ ବରଯାତ୍ରୀ ଅଭିମୁଖେ ବାହାରିବେ, ମାତା ପାର୍ବତୀଙ୍କ ଘରକୁ ଯିବେ। ପାଖାପାଖି 11ଟା ପରେ ମହାଆଳତୀ ହେବ ଏଇ ମନ୍ଦିର ସମ୍ମୁଖରେ। ଇଏ ହେଉଛି ଲୋକନାଥ ବାବାଙ୍କ ମନ୍ଦିର ସମ୍ମୁଖ ଝାଡ଼ୁଆପଡ଼ା। ଆପଣ ଦେଖୁଥିବେ ଯେଉଁ ବାବା ଲୋକନାଥ ବାବା ଯେଉଁଠୁ ବରାନୁଗମନ ଯିବେ, ଯେଉଁଠୁ ବରାତ ଯିବେ, ସେଥିପାଇଁ ଦେଖୁଥିବେ ସୁନ୍ଦର ରୂପାର ମେଢ଼ ପ୍ରସ୍ତୁତ କରାଯାଇଛି। ଆଉ ଇଏ ରୂପା ମେଢ଼ରେ ବାବା ବସିକି ବରଯାତ୍ରୀ ଯିବେ। ସିଧାସଳଖ କମିଟିର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ରଖିବା। ଦେଖୁଛୁ ଆଜ୍ଞା, ଆଉ କେହି ସମୟ ଗୋଟିଏ ବର୍ଷ ପରେ ପୁଣି ଆସିଗଲା ଯାତ୍ରା। ଲୋକନାଥ ବାବା ମଧ୍ୟ ସଜେଇ ହେଲେଣି, ତାଙ୍କର ପର୍ବା ଯେଉଁ ମେଢ଼ରେ ସେ ବସିକି ଯିବେ ତାହା ମଧ୍ୟ ସଜେଇ ହେଉଛି। ଏଥର କେମିତି ଝାଡ଼ୁଆପଡ଼ା ପକ୍ଷରୁ ପ୍ରସ୍ତୁତ କରାଯାଇଛି ବରଯାତ୍ରୀ ପାଇଁ କ'ଣ କ'ଣ? ଦେଖୁଛୁ ଏଇ ଯେଉଁ ରୂପାର ମେଢ଼, ଇଏ କେତେ ରୂପାର ମେଢ଼ ତିଆରି କରାଯାଇଛି? ଦେଖନ୍ତୁ, ଝାଡ଼ୁଆପଡ଼ା କମିଟି ବରଯାତ୍ରୀ ଯେଉଁ ବାବା ଯିବେ ତାର ପ୍ରସ୍ତୁତି ବିରାଟ ଆକାରରେ ଅଛି। ଏଇଟା ଆପଣ ରୂପାର ମେଢ଼ ଚାଲିଛି, ଯେଉଁଟା 2-4 କ୍ୱିଣ୍ଟାଲର ରୂପା ଥିବ, 2-3 କ୍ୱିଣ୍ଟାଲର ତା ବାହାରେ 2 କେଜି ସୁନାର ବି ମହାପ୍ରଭୁ ବାବା ଭୂଷଣରେ ସଜେଇଥିବେ। ତାପରେ 11ଟାରେ ମହାଆଳତି ହେବ ଏଠି ଏଇ ଜାଗାରେ। ତାପରେ ବିଭିନ୍ନ ବାଜା ଗାଜା ଲୋକନୃତ୍ୟ, ଯେ ଗୋଟିଏ ମୁଖ୍ୟତଃ କୁହାଯାଏ ସମ୍ବଲପୁର ପ୍ରସିଦ୍ଧ ସୃଷ୍ଟିରେ ଝାଡ଼ୁଆପଡ଼ା ଗୋଟେ ବିଶେଷତ୍ୱ ରହିଛି, ଯେ ଆପଣ ବରଯାତ୍ରୀ ଶୋଭାଯାତ୍ରା କଥା କୁହନ୍ତୁ ବା ଯେଉଁ ଯୁଗଳ ଦର୍ଶନ ସମୟ କଥା କୁହନ୍ତୁ, ଏଥିରେ ମଧ୍ୟ ଅନେକ ପାର୍ଥକ୍ୟ ଲୋକଙ୍କୁ ଆଚମ୍ବିତ କଲା ଭଳିଆ ମେଢ଼ମାନେ ପ୍ରସ୍ତୁତ କରାଯାଇଛି। ଏଥର କ'ଣ କିଛି ଖାସ୍ ରହିଛି ଯେଉଁଟାକୁ ଭକ୍ତଙ୍କୁ ଆକୃଷ୍ଟ କରିବ? ଭକ୍ତଙ୍କୁ ଆକୃଷ୍ଟ କରିବ, ଦେଖନ୍ତୁ ଯେଉଁଟାକି ମେଢ଼ରେ ମୁଗୁଲି ଅଛି, ପାଣ୍ଡା ଅଛି, ଆପଣଙ୍କର ଶିବ ଭଗବାନଙ୍କର ଗୋଟେ ବିରାଟ ମେଢ଼ ଅଛି। ତାର ବାହାରେ ବାହାରେ ଝାଡ଼ୁଆପଡ଼ା କମିଟି ଯେଉଁ ନୃତ୍ୟ ଉପରେ, ସେ ରାଜ୍ୟ ଭିତରର ଲୋକନୃତ୍ୟ ହେଉ କି ରାଜ୍ୟ ବାହାରର ଲୋକନୃତ୍ୟ ହେଉ, ସବୁ ବର୍ଷ କିଛି ନା କିଛି ନୂଆ କରିକି ଦେଖାଏ। ଏଥର ସୁଦୂର କେରଳ ରାଜ୍ୟରୁ ଗୋଟେ କବାଡ଼ି ଲୋକନୃତ୍ୟ ଦଳ ଝାଡ଼ୁଆପଡ଼ା କମିଟିରେ, ଯେଉଁଟା ଯୁଗଳ ଦର୍ଶନ ଶୋଭାଯାତ୍ରା ଆସନ୍ତାକାଲି ହେବ, ସେଠି ଯୋଗ ଦେବେ। ସେମାନେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ। ଯେ ଏଇଟା ତ ବର ବେଶ ପାଇଁ ସଜାଯାଉଛି ଲୋକନାଥ ବାବାଙ୍କୁ, କେତେବେଳେ ମହାଆଳତୀ ରହିଛି ଆଉ କେଉଁ କେଉଁ ରୁଟ୍ ଦେଇକି କନ୍ୟା ଘରକୁ ପହଞ୍ଚି? ଏଠି ମହାଆଳତୀ ହେବ, ଦେଖନ୍ତୁ ଆଜି ରାତି 11ଟାରେ ସାର୍, 11ଟାରୁ 11:15 ଭିତରେ ମହାଆଳତୀ ହେବ। ମହାଆଳତୀ ହେଲା ପରେ ବାବା କୁଞ୍ଜେଲପଡ଼ା, ପଟ୍ଟନାୟକପଡ଼ା, ଗୁରୁପଡ଼ା, ଏଥର ଯେଉଁଟାକି ରୁଟ୍ଟା ଟିକେ ସର୍ଟ ଅଛି, କନ୍ୟା ପିତାମାତା ଘରଟା ଟିକେ ନିୟରେଷ୍ଟ ଅଛନ୍ତି ଏଥର। ତ ଆମେ ଏଠି 10-11ଟାରେ ଆରମ୍ଭ କଲା ପରେ ପ୍ରାୟ ପ୍ରାୟ ବାବା ଏଥର ଯିଏ କନ୍ୟା ପିତାମାତା ହେଇଛନ୍ତି ଗିରିଶ ବେହେରା ଆଉ ରେଣୁକା ସାହୁ, ସେ ଦମ୍ପତିଙ୍କ ଘରେ ଏଥର ଗୁରୁପଡ଼ା ନିବାସୀ ଆନ୍ ସେମାନେ ରାତି 3:30-3:30 ସେଠି ପହଞ୍ଚିବେ। ଆଉ ଯେଉଁଟାକି ଆମେ ବ୍ରହ୍ମ ମୁହୂର୍ତ୍ତ କହୁ, 5:30-4:30 ବିବାହ କାର୍ଯ୍ୟ ଆରମ୍ଭ ହୋଇକି 5:30 ସୁଦ୍ଧା ଶେଷ ହେବ ସେଠି। ଓକେ, ଦେଖନ୍ତୁ ନିବେଦିତା, ଇଏ କଥା ହେଉଥିଲା କମିଟିର କର୍ମକର୍ତ୍ତା ସହିତ। ଆପଣ ଦେଖୁଥିବେ ଯେଉଁ ପରଭା, ଯେଉଁ ରୂପା ପରଭା ରହିଛି, ଇଏ କେଉଁଠି ନା କେଉଁଠି ଦେଖୁଥିବେ କିଭଳି ସୌନ୍ଦର୍ଯ୍ୟ ଦେଖାଯାଉଛି। ଏଥିରେ ବାବା ଲୋକନାଥ ଏଠି ବସିକି, ଇଏ ଏଠି ସିଂହାସନରେ ବସିକି ତାଙ୍କୁ ଶୋଭାଯାତ୍ରା ବା ବିରାଟ ପଟୁଆର ଶୋଭାଯାତ୍ରାରେ କନ୍ୟା ଘରକୁ ଯିବେ।